आरंभर अव्यवस्था मंडी न खोलुणु धान किणाक नहीं एवं सबुठ अड़ुआ स्थित केउठी मंडी खोलनी तो केउठी चासिंग को धान बिकवा को टोकन मिलुनी आ जहाँ को टोकन मिली से धान बिकवा को ना बरगड़े नवेम्बर 9 रु मंडी खोली बेले धान बिकवा को अनाई बसिछन चासी सेपटे राज्य में धान बिकवा को समस्या थिवारु चासी माने बाहर राज्य बेपारी बिकवा आरंभ कलेनी एमती चोरा चलाण होता कलाहांडी एक धान बोझे ट्रक को प्रशासन धरी हेले जोगाण मंत्री कहते सबु धान सरकार किणवे केउठी अव्यवस्था ना ତାଦେହରେ କୌଣସି ପ୍ରକାରର ଅସୁବିଧା ନାହିଁ କିମ୍ବା ନଥିଲା କିମ୍ବା ଆଗାମୀ ଦିନରେ ନହେବ। ରାଜ୍ୟରେ ଧାନ କିଣାରେ କେଉଁଠି ବି ଅବ୍ୟବସ୍ଥା ନାହିଁ, ସବୁଠି ସୁରୁଖୁରୁରେ ଧାନ କିଣା ଚାଲିଛି। ଏହା ତ କହିଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏବେ ଦେଖନ୍ତୁ ବାସ୍ତବ ସ୍ଥିତି, କିଏ ଧାନ ଧରି ବସିଛି ଟୋକନ ନାହିଁ ତ ଆଉ କିଏ ଟୋକନ ଧରିଛି କିନ୍ତୁ ଧାନ ବିକିପାରୁନି। ବରଗଡ଼ ଜିଲ୍ଲାରେ 9 ତାରିଖରୁ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା, ହେଲେ ଏ ହେଉଛି ବରଗଡ଼ ପଦ୍ମପୁର ଉପଖଣ୍ଡର ଦୃଶ୍ୟ। ମଣ୍ଡି ଖୋଲିଥିଲେ ବି ଧାନ କିଣା ଆରମ୍ଭ ହୋଇପାରିନାହିଁ। ଧାନ ଅମଳ କରିଥିବା ଚାଷୀ ମଣ୍ଡିରେ ବିକ୍ରି କରି ନପାରି ରଖିବା ସୁବିଧା ନଥିବାରୁ ଧାନକୁ ଖୋଲା ଆକାଶ ତଳେ ପକାଇଛି। ଧାନ ବିକିବାକୁ ଟୋକନ ପାଇବାକୁ ଅପେକ୍ଷା କରିଥିବା ଚାଷୀ ସମବାୟ ସମିତିକୁ ଧାଇଁ ଧାଇଁ ନିରାଶ ହେଉଥିବାର ଅଭିଯୋଗ କରିଛନ୍ତି। ଆଉ ଏଠି ମଣ୍ଡି ଖୋଲିଥିଲେ ବି ଟୋକନ ସମସ୍ୟା ନେଇ ଅଡ଼ୁଆରେ ପଡ଼ିଛି ଚାଷୀ। ଥରେ ଟୋକନ ପାଇ ଧାନ ବିକିଲେ ପରେ ଆଉ ଟୋକନ ଜେନେରେଟ୍ ହୋଇପାରିବ ନାହିଁ, ତେଣୁ ଟୋକନ ପାଇଥିବା ଚାଷୀ ସବୁ ଧାନ ଅମଳ କରିବାକୁ ଅପେକ୍ଷା କରିଛି। ଏ ସାଙ୍ଗକୁ କଟନୀ ଛଟନୀ ପାଇଁ କ୍ୱିଣ୍ଟାଲ ପିଛା 5 ରୁ 10 କେଜି ଧାନ କଟାଯାଉଛି। ବରଗଡ଼ରେ 1,17,000 ଚାଷୀ ଧାନ ବିକିବାକୁ ପଞ୍ଜୀକରଣ କରିଥିଲେ ବି ସମସ୍ୟା ଥିବାରୁ ଅଣ୍ଡର ରେଟ୍ରେ ଧାନ ବିକା ଚାଲିଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ବରଗଡ଼ ଜିଲ୍ଲାରେ ଧାନ କିଣା ବିକାକେ ନେଇକରି 1,17,000 ଚାଷୀମାନଙ୍କର ପଞ୍ଜୀକୃତ ହୋଇଥିବା ସରକାର ପ୍ରକାଶ କରିଛନ୍, କିନ୍ତୁ ଯେନ୍ ଟୋକନର କଥା କହୁଛନ୍ ଆଜ୍ଞା, ବର୍ତ୍ତମାନ ଯେନ୍ ଲୋକମାନଙ୍କର ଧାନ ଅମଲ ହେଲାନ ସେମାନେ ଟୋକନ ନାଇଁ ପାଇବାର ତେଲ, ଯେନ୍ମାନଙ୍କର ପାଖେ ଟୋକନ ଅଛି ସେମାନଙ୍କର ଧାନ ପୁରା ଅମଲ ନୁହେଁ ହେବାର ତେଲ। ଆଉ ଗୋଟେ ଟୋକନରେ ଥରେ ଯଦି ଧାନ ବିକିଦେଲା ସେ ଟୋକନଟା ଲେପ୍ସ କରିଯିବା, ତେଣୁ କରି ମାଲଧାନ ବାହାଲ ଧାନ ବିକିବାରରେ ବିଲକୁଲ ଅସୁବିଧାର ସମ୍ମୁଖୀନ ହେଉଛନ୍। ଏପଟେ ଦେଖନ୍ତୁ, ଏ ହେଉଛି କଳାହାଣ୍ଡି ଜୟପାଟନା ଖଲିଆଭଟାର ଦୃଶ୍ୟ। ଧାନ ମଣ୍ଡି ଖୋଲିଥିଲେ ବି ସମସ୍ୟା ଯୋଗୁଁ ଧାନ ଚୋରା ଚାଲାଣ ଆରମ୍ଭ ହୋଇଛି। ମଣ୍ଡିରେ ଧାନ ବିକ୍ରି ନ କରିପାରି ବ୍ୟବସାୟୀଙ୍କୁ ଧାନ ବିକୁଛନ୍ତି ଚାଷୀ। ଚୋରା ଚାଲାଣ ହେଉଥିବା ଏକ ଧାନ ବୋଝେଇ ଟ୍ରକ୍କୁ ଆର୍ଏମ୍ସି ଧରିଛି, ଗାଡ଼ିର ଡ୍ରାଇଭର ଚମ୍ପଟ ମାରିଛି। ତହସିଲଦାର ଓ ସ୍ଥାନୀୟ ପୋଲିସ ଧାନ ଚୋରା ଚାଲାଣ ପଛରେ କିଏ ସେ ନେଇ ତଦନ୍ତ ଚଳାଇଛନ୍ତି। ଧାନ କିଣାକୁ ନେଇ ଏ ହେଉଛି 3ଟି ବାସ୍ତବ ଚିତ୍ର, ହେଲେ ଯୋଗାଣ ମନ୍ତ୍ରୀ କହିଛନ୍ତି ବରଗଡ଼ ସମ୍ବଲପୁର ଓ କଳାହାଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି ଏବଂ ସ୍ୱାଭାବିକ ଭାବରେ ଚାଲିଛି, କୌଣସି ସ୍ଥାନରେ ଅବ୍ୟବସ୍ଥା ନାହିଁ, ସରକାର ସବୁ ଧାନ କିଣିବେ। ଯେଉଁମାନେ ଟୋକନ ରେଜିଷ୍ଟର୍ଡ କରିଛନ୍ତି ସେ ଚାଷୀମାନେ ଟୋକନ ପାଉଛନ୍ତି, ସିଷ୍ଟମରେ କୌଣସି ଭୁଲ ନାହିଁ, ଆଲଫାବେଟିକାଲି ଆମେ ଯାଉଛୁ ଆଣ୍ଡ ଏଭ୍ରିବଡି ୱିଲ୍ ଗେଟ୍ ଏ ଚାନ୍ସ ଲାଇକ୍ ଲାଷ୍ଟ ଇୟର। ତେଣୁ ଆଜିକା ସୁଦ୍ଧା 46,600 ମେଟ୍ରିକ ଟନ୍ ଆମେ କିଣିସାରିଲୁଣି। ବର୍ତ୍ତମାନ ବରଗଡ଼ରେ, ତାପରେ ସମ୍ବଲପୁରରେ ଏବଂ କଳାହାଣ୍ଡିରେ, ଏ ତିନିଟା ଜାଗାରେ ଆରମ୍ଭ ହୋଇଛି। ଧାନ କିଣାର ଗ୍ରାଉଣ୍ଡରେ ବାସ୍ତବ ଚିତ୍ର ଦେଖିବା ପରେ ଯୋଗାଣ ମନ୍ତ୍ରୀ ବାସ୍ତବତା ବୁଝିବେ ଓ ସମସ୍ୟା ଦୂର କେମିତି ହେବ ସେ ନେଇ ପଦକ୍ଷେପ ନେବେ ବୋଲି ଚାଷୀମାନେ ଆଶା କରୁଛନ୍ତି। ପଦ୍ମପୁରରୁ ହେମନ୍ତ ସାହୁ, ବରଗଡ଼ରୁ ବ୍ୟୋମକେଶକର, ଜୟପାଟନାରୁ ଉମେଶ ଦୁରିଆଙ୍କ ସହ, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।